ମାଡ଼ିଆସୁଛି ଗୁଲାବ ଆଜି ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ରାତି 9ରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବଢ଼ିଲା ସତର୍କତା। ଗଞ୍ଜାମ ଓ ଗଜପତିରେ ପଡ଼ିବ ସର୍ବାଧିକ ପ୍ରଭାବ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜୀବନ ରକ୍ଷା ଉପରେ ଗୁରୁତ୍ୱ। ଯୁଦ୍ଧକାଳୀନ ଭିତ୍ତିରେ ତଳିଆ ଓ କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନିର୍ଦ୍ଦେଶ। ପବନ ଭୂସ୍ଖଳନ ବନ୍ୟା ଉପରେ ନଜର ରହିଥିବା କହିଲେ ଏସ୍ଆର୍ସି। 11 ଜିଲ୍ଲାରେ ସ୍କୁଲ ଛୁଟି। ପାହାଡ଼ ଅଞ୍ଚଳରୁ ଖସିଲା ଅତଡ଼ା। ଗଜପତି ଗୁମା ବ୍ଲକ ଅଜୟଗଡ଼ ଘାଟି ନିକଟରେ ଭୂସ୍ଖଳନ। ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ। ମନ୍ କି ବାତ୍ରେ କଳାହାଣ୍ଡିର କଥା। ପତାୟତଙ୍କ ପ୍ରୟାସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଔଷଧୀୟ ଗଛ ଲଗାଇବା ସହ ରଖିଛନ୍ତି ତଥ୍ୟ। 81ତମ ସଂସ୍କରଣରେ ଡିଜିଟାଲ କାରବାର। ନଦୀର ମହିମା ଓ ସ୍ୱଚ୍ଛତା ଅଭିଯାନ ପାଇଁ ଆହ୍ୱାନ। ମାଓ ଦମନ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମାଓ ପ୍ରଭାବିତ ରାଜ୍ୟମାନଙ୍କ ସ୍ଥିତି ସମୀକ୍ଷା କଲେ ଅମିତ ଶାହ। ମିଟିଂରେ ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଥିଲେ ସାମିଲ। ବରଗଡ଼ରେ ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଘଟଣା। ସରକାରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ସେପଟେ ଏଯାଏ ହୋଇନି ମୃତକଙ୍କ ଶବଦାହ।